প্রধান আজ্ঞা জয় কৌশল জয় কৌশল আজ্ঞା କୁହ। ବୋଲେ ସେ ଜୁଲାଇରୁ ନବୀନ ପଟ୍ଟନାୟକ ପରେ ଇଲେକ୍ଟ୍ରିକ୍ ଫ୍ରି କରବା ହଏ ବୋଲେ ମିଟର ମାନେ ଆପଣ ମାନେ ଅଲଗାବେ କି ଆମେ ଅଲଗେଇ ଦେମୁ ନାଇଁ ସତ ଆଜ୍ଞା ନା ମଜାକ ନାହିଁ ଆଜି ଭୋଟ ଟାଇକି ଆଜ୍ଞା ମାନେ ଅଛନ୍ ନେତା ମାନେ ବୋଲେ ସେଟାକୁ କହିକିରି ଅଲଗାମୁ କି ଆପଣ ମାନେ ଅଲଗା ଆଇବେ ବୋଲଛେ ସେଟା କାଣା ହବା କି ଆଜ୍ଞା ନାଇଁ ମିଟର କାଇଁ ଲଗାମା ଆଜ୍ଞା ଫ୍ରି ବୋଲେ ସବୁଆଡ଼େ ନ୍ୟୁଜ୍ ଦେଖୁଛୁ ସବୁ ପିଲାମାନେ ବି ଏନ୍ତା ବୋଲି ପଚରଉଛନ୍ ଅଲଗା ଆଜ୍ଞା ମାନଙ୍କୁ ଲଗାଲି ନାଇଁ ଉଠାଲେ ଆପଣଙ୍କୁ ଟାଟା ବାଲା ବୋଲି ଲଗାସି ବୋଇଲି ଆଜ୍ଞା ବୋଲେ ଆଜି ଅଲଗେଇ ଦେମୁ କି ଅଲଗା ଆଇବେ ସେଟା କିଏ ନାଇଁ କାଣା ହବା କାଣା ନାଇଁ ମୁଇଁ ବି ନାଇଁ ମୁଇଁ ତ ନାଇନ ବି ହେଠାନେ ମୁଇଁ ଛାଡ଼ିଦେଲି ନହେଲୁ ନା ଦେଲେ ଛାଡ଼ି ମହା ମୁସ୍କିଲ ହେଲା ଆସିଲେ क्या आने बोले आज्ञा ଭୁବନେଶ୍ୱର ଅଛେ ମୁଇଁ ଏବେ ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ହଁ ତ ବତର ଅଛି ଆଜ୍ଞା ଆପଣ ହେଡ଼କ୍ୱାର୍ଟରରେ ରହିଲେ ଜଲ୍ଦି ଜାଣିବାର କଥା କିଛି ନାଇଁ ହବା ବେଲେ ଆଜ୍ଞା ବୋଲେ ପଚରେ ବୁଝାଇକି କହୁନ ଆଜ୍ଞା ନହେଲେ ଅଲଗେଇ ଦେମୁ ଆଜ୍ଞା କାହିଁରେ ବେକାର ଫେର ବର୍ଷା ବାତ୍ୟା ଆଇବା ବୋଲଛନ୍ ଚଡ଼କ ଚଡ଼କା ମାରିଲେ ପୁଡ଼ି ଯିବା ମିଟର ନାଇଁ ଆଜ୍ଞା ହଁ ପଚରେଇକିରି କହିବେ ସିନା ଅଲଗା ମୁକି କେନ୍ତା ଯେ ଆଜ୍ଞା ହଉ ହଉ ଆଜ୍ଞା ଜୟ କୌଶଲ ଜୟ କୌଶଲ